ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ। ମୁଁ ପ୍ରଭାତ। ଦେଖନ୍ତୁ ଆଜିର ଡେଟ୍ରେ ଆମେ ଡିସ୍କସନ୍ କରିବା ଗୋଟେ ଆପଣଙ୍କର କମ୍ପ୍ୟୁଟର ଗୋଟେ ମକ୍ ଟେଷ୍ଟକୁ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ଫରେଷ୍ଟର ଫରେଷ୍ଟ ଗାର୍ଡ ଲାଇଫ୍ ଷ୍ଟକ୍ ଇନଷ୍ଟିଚ୍ୟୁଟ୍ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ ରହେ। ଏଥିରେ ମୁଁ ଆପଣଙ୍କର 25ଟି କୋଶ୍ଚିନ୍ ନେଇଛି, ତ ଆପଣ 25ରୁ କେତେ ମାର୍କ ରଖୁଛନ୍ତି ସେଇଟା ତ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଇଏ ହେଉଛି ସବୁଯାକ ଆପଣଙ୍କ ପ୍ରିଭିୟସ୍ ଇୟର କୋଶ୍ଚିନ୍। ମ୍ୟାକ୍ସିମମ୍ ଆପଣଙ୍କର ଯଦି ଦେଖିବା କି 20ଟି ଆପଣଙ୍କ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲେ, 5ଟା ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ନଥିବ, ତ ଆପଣ ଓଭରାଲ୍କୁ ଦେଖିଲେ ଜାଣିପାରିବେ କି ହଁ ଏଇ ଟାଇପ୍ର କୋଶ୍ଚିନ୍ ମୋତେ ଏକ୍ସାମ୍ରେ ଦେଖିବାକୁ ମିଳିବ। ତ ଡେରି ନକରି ଚାଲନ୍ତୁ ଏହାର କୋଶ୍ଚିନ୍କୁ ଡିଟେଲ୍ରେ ଡିସ୍କସନ୍ କରିବା। ଏବଂ ଏହାର ଯେଉଁ PDF ରହିଲା ଆପଣଙ୍କୁ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ମିଳିଯିବ, ତ ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ୍ରେ ସର୍ଚ୍ଚ କରନ୍ତୁ ICS ଟିପ୍ସ, ଆପଣ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ ହୋଇପାରିବେ ଏବଂ ଏହାର PDF ସେ ଜାଗାରୁ ପାଇପାରିବେ। ନଚେତ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ବି ଆପଣ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ କରିପାରିବେ। ଯାହା ବି ମୁଁ କ୍ଲାସେସ୍ କରିଛି ରିସେଣ୍ଟଲି ସବୁଯାକ PDF ସେ ଜାଗାରେ ମୁଁ ଆଭେଲେବୁଲ୍ କରି ରଖିଛି, ତ ଟେନସନ୍ ହେବ ନାହିଁ। ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ସେ ସମସ୍ତ PDFକୁ ଆଭେଲେବୁଲ୍ କରନ୍ତୁ। ବର୍ତ୍ତମାନ ଦେଖିବା କି ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍, ଡ୍ୟାଶ୍ ଇଜ୍ ୟୁଜ୍ ଟୁ ଷ୍ଟୋର୍ ଦ ଡାଟା ଆଣ୍ଡ ଇନଷ୍ଟ୍ରକ୍ସନ୍ ପରମାନେଣ୍ଟଲି, ତ ନିମ୍ନତଃ ମଧ୍ୟରୁ କେଉଁ ମେମୋରି ଆପଣଙ୍କର ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରି ରଖିଥାଏ, ଡାଟା କିମ୍ବା ଇନଷ୍ଟ୍ରକ୍ସନ୍କୁ ପରମାନେଣ୍ଟଲି ଷ୍ଟୋର୍ କରି ରଖିଥାଏ? ଟେମ୍ପୋରାରି ମେମୋରି, ସେକେଣ୍ଡାରୀ ମେମୋରି, ପ୍ରାଇମେରୀ ମେମୋରି, ମେନ୍ ମେମୋରି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ସେକେଣ୍ଡାରୀ ମେମୋରି, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ସେକେଣ୍ଡାରୀ ମେମୋରିକୁ ବି ଆପଣ କ'ଣ କୁହାଯାଇଥାଏ ନା ନନ୍ ଭୋଲାଟାଇଲ୍ ମେମୋରି କୁହାଯାଇଥାଏ, ନନ୍ ଭୋଲାଟାଇଲ୍ ମେମୋରି ମଧ୍ୟ ଏହାକୁ କୁହାଯାଇଥାଏ। ଏଇଟା ବି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥାଏ, ନିମ୍ନତଃ ମଧ୍ୟରୁ କେଉଁଠି ଆପଣଙ୍କର ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ତ ଇଏ ଆପଣଙ୍କର ଡାଟାକୁ କ'ଣ କ'ଣ ଥାଏ ପରମାନେଣ୍ଟଲି ଷ୍ଟୋର୍ କରି ରଖିଥାଏ? ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ବହୁତ ଥର OSSE ଏକ୍ଜାମ୍ ଏବଂ OSSE ଏକ୍ଜାମ୍ରେ ମଧ୍ୟ ଆସିଛି। ଏ କଲେକ୍ସନ୍ ଅଫ୍ ରିଲେଟେଡ୍ ୱେବ୍ ପେଜେସ୍ ଇଜ୍ ନୋନ୍ ଆଜ୍ ଡ୍ୟାସ୍। ତ ଗୋଟେ ରହିଲେ ଯେଉଁ ରିଲେଟେଡ୍ ୱେବ୍ ପେଜ୍କୁ ଆମେ କ'ଣ କହୁଛେ, ତାକୁ ଆମେ ଗୋଟେ ୱେବସାଇଟ୍ କହୁଛେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବେଳେବେଳେ ଆପଣଙ୍କୁ ଏକ୍ଜାମ୍ରେ HTML ବି ଫୁଲ୍ ଫର୍ମ ପଚାରିବାକୁ ଦେଖିବାକୁ ମିଳିଥାଏ ପଚାରିଥିବାର। ତ HTML ଫୁଲ୍ ଫର୍ମ ହେଉଛି କ'ଣ ଆପଣଙ୍କର ନା ଏଇଟା ହେଉଛି ଆପଣଙ୍କର ହାଇପର୍ ଟେକ୍ସ ମାର୍କ ଅଫ୍ ଲାଙ୍ଗୁଏଜ୍ ହେଲା। ତ ଏଇଟା ଆପଣଙ୍କର ପ୍ରାୟତଃ ଏକ୍ସାମ୍ ଦେଖିବାକୁ ମିଳିଥାଏ କି HTML ଫୁଲ୍ ଫର୍ମ ହେଉଛି କ'ଣ ନା ହାଇପର୍ ଟେକ୍ସ ମାର୍କ ଅଫ୍ ଲାଙ୍ଗୁଏଜ୍ HTML ଫୁଲ୍ ଫର୍ମ। ତ ୱେବ୍ ବ୍ରାଉଜର୍ ହେଉଛି କ'ଣ ନା ୱେବ୍ ବ୍ରାଉଜର୍ ହେଉଛି ଆପଣଙ୍କର ଗୋଟେ ଯିଏକି ଆପଣଙ୍କର ଇଣ୍ଟରନେଟ୍ ଏନିୱେୟାର୍ ଅଫ୍ ଇଣ୍ଟରନେଟ୍ ଆପଣଙ୍କୁ ସେ ନେଇପାରେ, ଦ ଟେକ୍ସ ୟୁ ଏନିୱେୟାର୍ ଅନ୍ ଦିସ୍ ଇଣ୍ଟରନେଟ୍। ତ ଏଇ ହେଉଛି ଆପଣଙ୍କ ୱେବ୍ ବ୍ରାଉଜର୍ କାମ, ଯେମିତିକି ରହିଲେ କି ଆପଣଙ୍କ କ୍ରୋମ୍ ରହିଲା, ଫାୟାରଫକ୍ସ ରହିଲା, ଅପେରା ମିନି ରହିଲା, ଇଏ ସବୁ ହେଉଛି ଗୋଟେ ଗୋଟେ ଆପଣଙ୍କ ୱେବ୍ ବ୍ରାଉଜର୍ ରହିଲା ହେଲା। ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ WAN? ତ WAN ର ଆପଣଙ୍କର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ ଏଇ ଯେଉଁ ରହିଲେ କି ଆଭରିଏସନ୍ ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ଏକ୍ସାମ୍ରେ ଆସୁଛି। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଥର କହି ରଖିବି କି କମ୍ପ୍ୟୁଟର ରିଲେଟେଡ୍ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କ୍ଲାସେସ୍ ପ୍ରୋଭାଇଡ଼ କରିଛି। କମ୍ପ୍ୟୁଟର ଗୋଟେ 7 ଆୱାର୍ ମାରାଥନ୍ କ୍ଲାସ୍ ଆମ ଚ୍ୟାନେଲ୍ ଆଭେଲେବୁଲ୍ ରହିଛି, ଆଇ ବଟନ୍ ଉପରେ ଏହାର ଲିଙ୍କ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ୱାନ୍ସ ତାକୁ ଭିଜିଟ୍ କରନ୍ତୁ, ସେ ସମସ୍ତ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ WAN ଇନ୍ ନେଟୱାର୍କିଂ? ତ ନେଟୱାର୍କିଂର WAN ର ଫୁଲ୍ ଫର୍ମ ହେଉଛି କ'ଣ, ଯେଉଁଟାକି ହେଉଛି ଆପଣଙ୍କର ୱାଇଡ୍ ଏରିଆ ନେଟୱାର୍କ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ହ୍ୱେୟାର ୟୁ କ୍ୟାନ୍ ଫାଇଣ୍ଡ ଦ ୱାର୍ଡ କାଉଣ୍ଟ ଅପସନ୍ ଇନ୍ ଏମ୍ଏସ୍ ୱାର୍ଡ? ତ ଏମ୍ଏସ୍ ୱାର୍ଡ଼ରେ ଆପଣ କେଉଁ ଜାଗାରେ ୱାର୍ଡ କାଉଣ୍ଟର ଅପସନ୍କୁ ପାଇପାରିବେ? ତ ମୁଁ ଆପଣଙ୍କୁ ଫାର୍ଷ୍ଟ ନେଇଯାଉଛି ଆପଣଙ୍କର ଏମ୍ଏସ୍ ୱାର୍ଡ଼କୁ ନେଇଗଲା ପରେ ଦେଖନ୍ତୁ ଇଏ ଆପଣଙ୍କର ଏମ୍ଏସ୍ ୱାର୍ଡ ହେଲା। ତ ଏମ୍ଏସ୍ ୱାର୍ଡ଼ ଯେତେବେଳେ ଆପଣଙ୍କର ରିଭ୍ୟୁ ଉପରେ କ୍ଲିକ୍ କରିବେ, ରିଭ୍ୟୁ ଉପରେ କ୍ଲିକ୍ କରିବେ, ଏ ଜାଗାରେ ପ୍ରୁଫିଂ ଉପରେ ଦେଖିବେ, ତ ଏ ଜାଗାରେ ସ୍ପେଲିଂ ଆସୁଛି, ରିସୋର୍ସ ଆସୁଛି ଏବଂ ୱାର୍ଡ଼ କାଉଣ୍ଟ ଆସୁଛି। ତ ୱାର୍ଡ଼ କାଉଣ୍ଟ ଆପଣ କେଉଁ ଟ୍ୟାବ୍ ଅଣ୍ଡରରେ ପାଉଛନ୍ତି ନା ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ପାଉଛନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର, ରିଭ୍ୟୁ ୱାର୍ଡ଼ କାଉଣ୍ଟ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ହୁଇଚ୍ ଆମଙ୍ଗ ଦ ଫଲୋଇଂ ଇଜ୍ ଏ ଡିଭାଇସ୍ ଦ୍ୟାଟ୍ ଇଜ୍ ୟୁଜ୍ ଟୁ କନେକ୍ଟ ମୋର ନମ୍ବର ଅଫ୍ LAN? ତ LAN ହେଉଛି ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ? ଏଥିରେ ବି ଆପଣଙ୍କର ଆଭରିଏସନ୍ର କୋଶ୍ଚିନ୍ ଆସିଥାଏ କି ଆପଣଙ୍କର ଲ୍ୟାନ୍ର ଫୁଲ୍ ଫର୍ମ ରହୁଛି କ'ଣ, କାରଣ ଏ କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ବହୁତ ଥର ଏକ୍ସାମ୍ରେ ଆସିଛି। ତ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ।
ଲୋକାଲ ଏରିଆ ନେଟୱାର୍କ। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ଟି ଆପଣଙ୍କର କ'ଣ କରିଥାଏ, ମୋର ନମ୍ବର ଅଫ୍ ଲ୍ୟାନ୍କୁ କନେକ୍ଟ କରିଥାଏ, ଯେଉଁଟାକି ରହୁଛି ଆପଣଙ୍କର ରାଉଟର, ଏବଂ ରାଉଟର ଇଜ୍ ଦ ସେଣ୍ଟର ଅଫ୍ ଦ ଇଣ୍ଟରନେଟ୍। ତ ଦେଖନ୍ତୁ ଆପଣଙ୍କର କନେକ୍ସନ୍ର ସେଣ୍ଟରରେ କିଏ ରହୁଛି, ରାଉଟର ହିଁ ରହୁଛି। ତ ରାଉଟରରେ ଆମେ ମୋର ଦେନ୍, ଦେଖନ୍ତୁ ଯେତେ ବି ଆମେ ଲ୍ୟାନ୍କୁ କନେକ୍ଟେଡ୍ କରିପାରିବା, ହେଲା, ମୋର ଦେନ୍ ଟୁ ବି କନେକ୍ଟେଡ୍ କରିପାରିବା। ଦେନ୍ ଦେଇଛି କି ଆପଣ ନେକ୍ସଟ କ୍ୱେଶ୍ଚିନ୍, ଇନ୍ MS ଏକ୍ସେଲ୍ ଯେଉଁ ରହିଲେ କି ଆପଣ ମାଇକ୍ରୋସଫ୍ଟ ଏକ୍ସେଲ୍ ରହିଲା, ହୁଇଚ୍ ଫଙ୍କସନ୍ ଆଲାଉ ୟୁ ଟୁ ମେକ୍ ଏ ଲଜିକାଲ କମ୍ପାରିଜନ୍ ବିଟୱିନ୍ ଏ ଭ୍ୟାଲ୍ୟୁ ଆଣ୍ଡ ହ୍ୱାଟ୍ ୟୁ ଏକ୍ସପେକ୍ଟ। ଦେଖନ୍ତୁ ଆପଣଙ୍କ ଲଜିକାଲ କମ୍ପାରିଜନ୍ କଥା ଆସିଲା କି MS ଏକ୍ସେଲ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁ ଫଙ୍କସନ୍ର କାମ ହୋଇଥାଏ। ତ ଅଟୋସନ୍ ନୁହଁ, ନମ୍ବର ଫ୍ରାକ୍ସନ୍ ନୁହଁ, ନମ୍ବର ଚଏସ୍ ନୁହଁ, ଇ ଫଙ୍କସନ୍ର କାମ ହେଉଛି ଆପଣଙ୍କର ଯେଉଁ କମ୍ପାରିଜନ୍ କରିବା। ଇ ଫଙ୍କସନ୍ ଆମେ ୟୁଜ୍ କେମିତି କରିଥାଉ, ତ ଯେମିତି ଆମେ ଦିଏ କି ଇକ୍ୱାଲ ସମ୍ ଦେଇକି ଅପରେସନ୍ କରିଥାଏ, ଇକ୍ୱାଲ ସମ୍ ମାନେ କିଛି ଆଡ଼ିସନ୍ କରିବାର ଅଛି, ଇକ୍ୱାଲ ସମ୍ ତ ସେଲ୍ ସିଲେକ୍ସନ୍ କରିବା ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ। ତ ସିମିଲାର ଇ ଫଙ୍କସନ୍ କାମ ହେବ, ଇକ୍ୱାଲ ଇଫ୍ ଦେବା, ଦେନ୍ ବ୍ରାକେଟ୍ ଆରମ୍ଭ କରିବା, ତାପରେ ଆମେ କଣ୍ଡିସନ୍ ଲଗେଇବା। କ'ଣ କଣ୍ଡିସନ୍ ଦେବା, କଣ୍ଡିସନ୍ ଲଗେଇବା, କଣ୍ଡିସନ୍ ଲଗେଇଲା ପରେ କମା ଦେବା, ତାପରେ ଭ୍ୟାଲ୍ୟୁ ଟ୍ରୁ ଥିଲେ ଭ୍ୟାଲ୍ୟୁ ଏମିତି ଲେଖିବା, ଭ୍ୟାଲ୍ୟୁ ଇଫ୍ ଟ୍ରୁ ତା ପାଇଁ କ'ଣ ରହିଲା, କମା ଦେବା, ଭ୍ୟାଲ୍ୟୁ ଇଫ୍ ଫଲ୍ସ, ଏମିତି ଆମେ କାମ କରିବା। ଇଫ୍ ଯେଉଁ ରହିଲା କି ଇ ଫଙ୍କସନ୍ର କାମ। ଦେଖନ୍ତୁ ଯେ ଇଏ ସବୁ ଯେତେବେଳେ ଆପଣମାନେ ଗୋଟେ ଡେସ୍କ ଜବ୍ ପାଇଯିବେ, ତ ସେତେବେଳେ ଆପଣଙ୍କର ସବୁ ଇଏ ସବୁ ଫଙ୍କସନ୍ର ଆଭେଲେବୁଲ କରିବାକୁ ଶିଖିଥିବା ଦରକାର, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ହ୍ୱାଟ୍ ଇଜ୍ ଦ ସର୍ଟକଟ୍ କି ୟୁଜ୍ ଟୁ ବିଗିନିଂ ଏ ଲାଇନ୍। ତ ଗୋଟେ ଲାଇନ୍ର ବିଗିନିଂ ଯିବା ପାଇଁ ସର୍ଟକଟ୍ କି ହେଉଛି କ'ଣ, ସର୍ଟକଟ୍ କି ରିଲେଟେଡ୍ ବି କ୍ୱେଶ୍ଚିନ୍ ଆସିଥାଏ। ମୁଁ ଏଇ ଯେଉଁ ତିନିଟାର ଆପଣଙ୍କର ସର୍ଟକଟ୍ କିର ଡିଟେଲ୍ସ କହି ରଖୁଛି, ଆଉ ଗୋଟେ ଗୋଟେ ପ୍ରାୟତଃ ଦେଇଥାଏ ଏଣ୍ଡ ଅଫ୍ ଏ ଲାଇନ୍ ବି ପଚାରିଥାଏ। କ'ଣ କହିଲି, ଗୋଟେ ବିଗିନିଂ ପଚାରେ, ଗୋଟେ ଏଣ୍ଡ ପଚାରେ। ମୁଁ ଫାର୍ଷ୍ଟ ଆପଣଙ୍କୁ MS ୱାର୍ଡକୁ ନେଇଯାଉଛି, ହେଲା, ଏଇଟା ହେଉଛି ଆପଣଙ୍କର MS ୱାର୍ଡ ରହିଲା। ମୁଁ ସପୋଜ୍ ଦେଖନ୍ତୁ ଏକ ନମ୍ବରକୁ ଦେଖନ୍ତୁ, ମୁଁ ଏକ ନମ୍ବର ଇନଷ୍ଟ୍ରକ୍ସନ୍ ପାଖରେ ମୋର କର୍ସର୍କୁ ରଖିଛି, ଯେତେବେଳେ ମୁଁ ଏ ଜାଗାରେ କ'ଣ କରୁଛି ହୋମ୍କୁ ପ୍ରେସ୍ କରିବି, ତ ସେ କ'ଣ କରିବ, ଲାଇନ୍ର ବିଗିନିଂକୁ ଆସିବ। ଏବଂ ଯେତେବେଳେ ମୁଁ ଏନ୍ କର୍ସର୍କୁ ଆପଣମାନେ ଧ୍ୟାନ ଦିଅନ୍ତୁ, ୱାନ୍ ପାଖରେ ଅଛି କର୍ସର୍, ଯେତେବେଳେ ମୁଁ ଏନ୍କୁ ପ୍ରେସ୍ କରୁଛି ସେ ଆପଣଙ୍କର ଲାଷ୍ଟକୁ ଆସୁଛେ। ତାହେଲେ ଏ ଜାଗାରେ ଆପଣମାନେ କନଫର୍ମ ହେଇଗଲେ କି ଯେତେବେଳେ ମୋତେ କୌଣସି ଗୋଟେ ଲାଇନ୍ର ଫାର୍ଷ୍ଟକୁ ଯିବାର ଅଛି, ତ ବିଗିନିଂକୁ ଯିବାର ଅଛି, ମୋତେ ହୋମ୍କୁ ପ୍ରେସ୍ କରିବାକୁ ପଡ଼ିବ, ଆଉ ଏଣ୍ଡକୁ ଯିବାକୁ ହେଲେ, ଲାଷ୍ଟକୁ ବା ଏଣ୍ଡକୁ ଯିବାକୁ ହେଲେ ମୋତେ ଏଣ୍ଡ କ୍ୟୁକୁ ପ୍ରେସ୍ କରିବାକୁ ପଡ଼ିବ। ଯଦି ମୁଁ କ'ଣ ଚାହୁଁଛି କି ମୋର ଏଇ ଯେଉଁ ଡକ୍ୟୁମେଣ୍ଟର ଲାଷ୍ଟ ଲାଇନ୍କୁ ଯିବାକୁ ବା ଲାଷ୍ଟକୁ ଯିବାକୁ ଚାହୁଁଛି, ଡକ୍ୟୁମେଣ୍ଟର ଲାଷ୍ଟ ଯିବାକୁ ଚାହିଁଲେ ମୁଁ କ'ଣ ପ୍ରେସ୍ କରିବି, କଣ୍ଟ୍ରୋଲ ଆଉ ଏଣ୍ଡକୁ ପ୍ରେସ୍ କରିବି, ପୁରା ଲାଷ୍ଟକୁ ଆସିଲା। ଏବଂ ଯଦି ବିଗିନିଂକୁ ଯିବାକୁ ଚାହୁଁଛି, ପୁରା ଆରମ୍ଭକୁ ଯିବାକୁ ଚାହୁଁଛି, କଣ୍ଟ୍ରୋଲ ଆଉ ହୋମ୍କୁ ପ୍ରେସ୍ କରିବି। ପୁରା ଦେଖନ୍ତୁ ଆପଣଙ୍କର ବ୍ଲିଙ୍କ ଏ ଜାଗାରେ କରୁଛି, ଏ ଜାଗାରେ ବ୍ଲିଙ୍କ କରୁଛି ଟିକେ ଆପଣଙ୍କର କର୍ସର୍, ତ ଇଏ ରହିଲେ କି ଆପଣଙ୍କର କଣ୍ଟ୍ରୋଲ ହୋମ୍ ଆଉ କଣ୍ଟ୍ରୋଲ ଏଣ୍ଡର କାମ, ହୋମ୍ ଆଉ ଏଣ୍ଡର କାମ। ଆଉ ଗୋଟେ ରହୁଛି ଆପଣଙ୍କର ଅଲ୍ଟ ଆଉ ହୋମ୍ର କାମ। ମୁଁ ବର୍ତ୍ତମାନ ମୋ କର୍ସର୍ଟା ଆଣ୍ଡ ପାଖରେ ରଖିଛି, ଆଣ୍ଡ ପାଖରେ ରଖିକି ଯେତେବେଳେ ମୁଁ ସିଫ୍ଟ ଆଉ ହୋମ୍କୁ ପ୍ରେସ୍ କରୁଛି, ତ ଯେଉଁ ଜାଗାରେ ଆପଣଙ୍କର କର୍ସର୍ ରହିଛି, ତ ଲାଇନ୍ର ବିଗିନିଂରୁ ସେ ପର୍ଯ୍ୟନ୍ତ ଆପଣଙ୍କର ସେ ଲାଇନ୍ଟା କ'ଣ ହେଇଯିବ, ସିଲେକ୍ଟ ହେଇଯିବ। ଏଇଟା ହେଉଛି ଆପଣଙ୍କର ସର୍ଟକଟ୍ କି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କାମରେ ଆସିପାରେ, ହେଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ, ଆପଣଙ୍କର ବିଗିନିଂ ଅଫ୍ ଏ ଲାଇନ୍କୁ ଯିବାକୁ ହେଲେ ଆମେ ହୋମ୍କୁ ପ୍ରେସ୍ କରିବା, ଅପ୍ସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ଡ୍ୟାସ୍ ମେମୋରି କ୍ୟାନ୍ ଇରେଜ୍ ବାଇ ଦ ଇଲେକ୍ଟ୍ରିକାଲ ଚାର୍ଜେସ୍ ଆଣ୍ଡ ଏ ରିପ୍ରୋଗ୍ରାମ। ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁ ମେମୋରିଟା କ'ଣ ହେବ କି ଇଲେକ୍ଟ୍ରିକାଲ ଚାର୍ଜରେ ଆପଣଙ୍କ ତାକୁ ଇରେଜ୍ କରିହେବ ଓ ରିପ୍ରୋଗ୍ରାମ ମଧ୍ୟ କରିହେବ। ତ ଦେଖନ୍ତୁ ଆର ଫୁଲ୍ ଫର୍ମ ଆପଣଙ୍କର ମାନେ ଏଇ ଯେଉଁ ଅପ୍ସନ୍ ଆନ୍ସର୍ ଏହାର ଫୁଲ୍ ଫର୍ମ ହିଁ ଲୁଚିକ ରହିଛି, ଇଫ୍ ବି ରମ୍ ଯେଉଁ ରହିଲା। ତ ଦେଖନ୍ତୁ ଏଇଟା ରହୁଛି କ'ଣ, ଆପଣଙ୍କର ଫୁଲ୍ ଫର୍ମଟା ସବୁବେଳେ ମନେ ରଖି ରଖନ୍ତୁ, ଏକ୍ସାମ୍ରେ ଆସିଥାଏ। ଇରେ ରହିଲା ଆପଣଙ୍କର ଇଲେକ୍ଟ୍ରିକାଲି, ଇରେ ରହିଲା ଆପଣଙ୍କର ଇରେସିବଲ୍, ପିରେ ରହିଲା ପ୍ରୋଗ୍ରାମେବଲ୍, ଆଣ୍ଡ ଆର୍ ରହିଲା ରିଡ୍ ଓନ୍ଲି ମେମୋରି। ତ ରମ୍ର ତ ଆପଣମାନେ ଜାଣିଥିବେ କି ରିଡ୍ ଓନ୍ଲି ମେମୋରି, କିନ୍ତୁ ଇପିର ଯେଉଁ ଫୁଲ୍ ଫର୍ମ ରହିଲା ଏଇଟା ହେଉଛି ଇଲେକ୍ଟ୍ରିକାଲି, ଇଲେକ୍ଟ୍ରିକାଲି ଇରେସିବଲ୍, ଇରେସିବଲ୍ ପ୍ରୋଗ୍ରାମେବଲ୍, ରିଡ୍ ଓନ୍ଲି ମେମୋରି, ହେଲା। ତ ଏଇଟା ହେଉଛି ଆପଣଙ୍କର ଅପ୍ସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ଡ୍ୟାସ୍ ଇଜ୍ ଏ ସିଙ୍ଗିଲ୍ ୟୁଜର୍ ଅପରେଟିଂ ସିଷ୍ଟମ୍। ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ସିଙ୍ଗିଲ୍ ୟୁଜର୍ ଅପରେଟିଂ ସିଷ୍ଟମ୍ ରହୁଛି। ତ ଦେଖନ୍ତୁ ଏଇଟା ରହୁଛି ଆପଣଙ୍କର MS DOS ରହୁଛି ଆପଣଙ୍କର ଗୋଟେ ସିଙ୍ଗିଲ୍ ୟୁଜର୍ ଅପରେଟିଂ ସିଷ୍ଟମ୍। ତ MS DOSରେ ଆପଣ କେବଳ ୱାନ୍ ଟାସ୍କ ଆଟ୍ ଏ ଟାଇମ୍ ପରଫର୍ମ କରିପାରିବେ, ନାକି ମୋର ଦେନ୍ ୱାନ୍ ଟାସ୍କକୁ ଆପଣମାନେ ପରଫର୍ମ କରିପାରିବେ ନାହିଁ। ତ ଅପ୍ସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆଜିର ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ନା ହାଉ ମେନି ଟାଇପ୍ସ ଅଫ୍ ଡକ୍ୟୁମେଣ୍ଟ ଭ୍ୟୁଜ୍ ଆର୍ ଦେୟାର ଇନ୍ MS Word। ତ MS Wordରେ ଆପଣଙ୍କର କେତେଟା ଟାଇପ୍ର ଡକ୍ୟୁମେଣ୍ଟ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିଥାଏ।
तो देखंतु एटा को आपन प्रैक्टिकल देखले बुझी पारे मु आपन नै जाउची एमएस वर्ड को। एमएस वर्ड देखंतु जेतळ आमे जाउची कि व्यू को, व्यू रे ए जगह देखंतु व्यू जेतळ अटैक अंडर को आसुची ए जगह व्यू रे आसुची। तो ए जगह आपन को केतरा व्यू देखबा को मिलचे, गोटे तो आपन को रहला कि रेड मोड व्यू, गोटे रहला प्रिंट लेआउट, गोटे वेब लेआउट, आउटलाइन व्यू एंड ट्रैक व्यू। तो केतरा व्यू आपन को देखबा को मिलचे, केतरा व्यू लेआउट आपन को देखबा को मिलचे मेजर काटि रखुची आपन को एटा टाइटल आसुची। ओके आपण केतेटा व्यू ए जगह देखा मिलूँ ना पाखापाखि आपंकर पांचोटी लेआउट व्यू तत्व सी हो राइट आंसर। तो पांचोटी लेआउट व्यू कौन रहा फास्ट गोटे हूँ रीड मोड रहा, गोटे रहा कि आपंकर रीड मोड, देन रहा कि गोटे प्रिंट लेआउट, दूरे रहा कौन आप गोटे प्रिंट लेआउट, तीन नंबर आप कौन रहा कि वेब लेआउट, वेब लेआउट, चार नंबर आप कौन रहा कि आउटलाइन रहा गोटे, आ पांच आप कौन रहा कि ड्राफ्ट। तो यहीपर हिसाब से पांचटी आपंकर मेन लेआउट रोचे जोटा कि हूँ व्यू टैब अंडर रे। तो ऑप्शन सी हो राइट आंसर। देखिए कि आपंकर नेक्स्ट क्वेश्चन, तो नेक्स्ट क्वेश्चन कौन देखते इमेल दैट आर क्रिएटेड बट नॉट सेंड टू द देखो आप गोटे मेलटा क्रिएट कले पर सेंड करना रिसीव पाक से जो मेलटा आप कौटी सेफ होकर रोक इनबॉक्स तो आपन जोटा आसा सेंड बॉक्स तो जीवन ना, तो ये आप ड्राफ्ट ही सेव हो रही। ऑप्शन सी हो राइट आंसर। रिसेंट आप देखी थे कि आपंकर ओ डबल एस सी एग्जाम एवं ओ ट्रिपल एस सी एग्जाम एमती बहुत गुड़े क्वेश्चन रही जो गुड़ा कि मेल रिलेटेड इमेल रिलेटेड ही रोचे। तो ये आप पार्टर गोटे क्वेश्चन और ये क्वेश्चन डायरेक्ट आप बीएसएस एग्जाम आसी तापर देखिए कि आप नेक्स्ट क्वेश्चन डैश कमांड इज यूज टू सेट अफ पेज ओरिएंटेशन विथ हाइट नंबर ऑफ स्लाइड इन द प्रेजेंटेशन। तो जो रहा कि प्रेजेंटेशन निम्नलिखित मध्य कोई कमांड टी आप पेज सेटअप करता है, तो पेज सेटअप को जीवे तो पेज सेटअप बॉक्स में आप सब रही। तो ऑप्शन बी हो राइट आंसर। तो गोटे प्रेजेंटेशन में आप पेज ओरिएंटेशन रहा तार विथ रहा हाइट रहा नंबर ऑफ स्लाइड रहा आपको आप कौटी चेंज करेंगे पेज सेटअप को जाकि चेंजेस करेंगे। तो ऑप्शन बी हो राइट आंसर। तापर देखिए नेक्स्ट क्वेश्चन डैश वाज़ द फास्ट स्प्रेडसीट प्रोग्राम अवेलेबल फॉर द पर्सनल कंप्यूटर। तो पर्सनल कंप्यूटर निम्नलिखित मध्य प्रथम स्प्रेडसीट प्रोग्राम टी कोडा थिला देखंतु ये जो रहा कि आपंकर भिस्काल रहा ना यहाँ हूँ आपंकर फास्ट स्प्रेडसीट प्रोग्राम जोटा कि आपंकर एप्पल टू कंप्यूटर पर डिजाइन कर एप्पल टू कंप्यूटर पर डिजाइन कर। तो यहाँ पाखापाखि आप 1999 89 आई थिंक टे कन्फर्म करेंगे 1979 मे बी नॉट श्योर आपंकर टिके कन्फर्म करेंगे कितना ये जो रहा कि आपंकर लोटस जो रहा। तो लोटसटा फास्ट आप लोटस सफ्टवेयर द्वारा डेवलप कराइला कि बर्तमान आपंकर आईबीएम द्वारा सेटा आपंकर ओन हो रोचे। आउ जो रहा कि एमएस जो आपंकर स्पेसिफिक जो प्रोग्राम सेटा फास्ट रहा तो सेटा फास्ट आसला केते मसीह आपंकर 1985 मसीह आसला जो माइक्रोसॉफ्ट फास्ट स्प्रेडशीट प्रोग्राम रही था 1985 मसीह रही था। तो ये जगह देखिए डैश वाज़ द फास्ट स्प्रेडशीट प्रोग्राम अवेलेबल फॉर द पर्सनल कंप्यूटर दैट इज ए विस्कल। ऑप्शन ए हो रहा राइट आंसर। द टर्म एसएटीए द सट इज यूज्ड इन हार्ड डिस्क टेक्नोलॉजी स्टैंड फॉर डैश। तो यहाँ एब्रिविएशन रिलेटेड क्वेश्चन रहा एसएटीए रो फुल फॉर्म होची कौन आपंकर यहाँ हूँ सीरियल एडवांस टेक्नोलॉजिकल अटैचमेंट। तो ऑप्शन डी हो राइट आंसर। ये क्वेश्चन आपंकर ओ डबल एस सी एग्जाम इवन ओ ट्रिपल एस सी एग्जाम ओ डबल एस सी एस एग्जाम दुई थर आसी ओ ट्रिपल एस सी एग्जाम गोटे थर आसी। तो ये आप गोटे इंपोर्टेंट क्वेश्चन जेहेतु ऑनलाइन एग्जाम रोचे मे भी आप बहुत गुड़े क्वेश्चन रिपीटेडली रही। तो आप गोटे काम करते ओ डबल एस सी जिते भी एग्जाम है तार क्वेश्चन प्राक्ट करूँ ओ ट्रिपल एस सी जिते भी एग्जाम है तार क्वेश्चन को प्राक्ट करते आप बहुत गुड़े क्वेश्चन देखा मिल जाव है। तापर देन देखिए कि आपंकर डैश अलाउ यू टू क्रिएट ए स्टैंडर्ड कैलकुलेशन फॉर्मेटिंग एंड ए चार्ट वेरी क्विकली। तो निम्नलिखित मध्य आपंकर को टूल टी स्टैंडर्ड कैलकुलेशन फॉर्मेटिंग चार्ट बहुत क्विकली हेल्प करता है। तो देखो ये भी आपंकर वन ऑफ द गोटे इंपोर्टेंट क्वेश्चन जोटा कि रोच क्विक एनालिसिस टूल। ऑप्शन बी हो राइट आंसर। देखो आप टेलीग्राम चैनल जॉइन करेंगे डिस्क्रिप्शन लिंक अच्छे तो ये पीडीएफ पर भी क्लिक करेंगे जदि आप पीडीएफ मिलूँ कौट तो ये पीडीएफ पर भी क्लिक करेंगे। डैश डिस्प्ले द थंबनेल व्यू ऑफ योर स्लाइड। तो आपंकर जो पावर पॉइंट काम करते तो आपको थंबनेल व्यू हिसाब से निम्नलिखित मध्य कौ ऑप्शन देखा मिलता है स्लाइड शो व्यू रे स्लाइड शटर व्यू रे नॉर्मल व्यू रे आउ नोट पेज व्यू रे। तो मुझे यहाँ नहीं जाऊँ आप एमएस
ପାୱାର ପଏଣ୍ଟକୁ ନେଇ ଆସିଲି। ତ ପାୱାର ପଏଣ୍ଟରେ ଯେତେବେଳେ ଆପଣ ମାନେ ଭିୟୁ ଟ୍ୟାବ୍ ଉପରେ କ୍ଲିକ୍ କରିବେ, ଯାହା ନର୍ମାଲ ଭିୟୁ ରହିଛି, ଆଉଟଲାଇନ୍ ଭିୟୁ ଅଛି, ଯେତେବେଳେ ଆପଣ ସ୍ଲାଇଡ୍ ସଟର ଭିୟୁ ଉପରେ କ୍ଲିକ୍ କରୁଛନ୍ତି, ତ ଏଇ ଆପଣ ଗୋଟେ କୋଉ ଅପସନ୍ ଦେଉଛି, ଆପଣ ଗୋଟେ ଥମ୍ନେଲ୍ ଭିୟୁ ଟାଇପ୍ର ଦେଉଛି। ତ ଆର ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣ ଦେଖନ୍ତୁ, ସ୍ଲାଇଡ୍ ସଟର ଭିୟୁ। ତ ଏଇ ଜାଗାରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସିଥାଏ କି ଭିୟୁ ଟ୍ୟାବ୍ ଅଣ୍ଡରରେ ସ୍ଲାଇଡ୍ ସଟର ଭିୟୁ କାହା ଅଣ୍ଡରରେ ଆସିଥାଏ? ମାଷ୍ଟର ଭିୟୁ ଅଣ୍ଡରରେ ଆସିଥାଏ କି ପ୍ରେଜେଣ୍ଟେସନ୍ ଭିୟୁ ଅଣ୍ଡରରେ ଆସିଥାଏ କି ଆପଣଙ୍କର ୱିଣ୍ଡୋ ଅଣ୍ଡରରେ ଆସିଥାଏ କି ମାକ୍ରୋ ଅଣ୍ଡରରେ ଆସିଥାଏ? ଇଏ ଚାରିଟା ଅପସନ୍ ଆପଣ ଦେଇଥାଏ। ତ ପ୍ରେଜେଣ୍ଟେସନ୍ ଭିୟୁ ଅଣ୍ଡରରେ ହିଁ ଆପଣଙ୍କୁ ସ୍ଲାଇଡ୍ ସଟର ଭିୟୁ ହିଁ ଆସିଥାଏ, ହେଲା? ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର, ସ୍ଲାଇଡ୍ ସଟର ଭିୟୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଇଜ୍ ଏ ପାଉଡର ମିକ୍ସଚର ୟୁଜ୍ଡ ଇନ୍ ଲେଜର ପ୍ରିଣ୍ଟର। ଦେଖନ୍ତୁ ଆପଣଙ୍କ ଟାଇପ୍ସ ଅଫ୍ ପ୍ରିଣ୍ଟରରୁ ଗୋଟେ କୋଶ୍ଚିନ୍ ଆସିଲା, ଏଇ ଯେଉଁ ଲେଜର ପ୍ରିଣ୍ଟର କାମ କ'ଣ ନା, ଇଏ ଆପଣ ଗୋଟେ ଫୋକସ୍ ଯେଉଁ ବିମ୍ ଅଫ୍ ଲାଇଟ୍କୁ ଫୋକସ୍ କରିକି ଆପଣଙ୍କର ଇମେଜ୍କୁ ଆଉ ଟେକ୍ସଟକୁ ଟ୍ରାନ୍ସଫର୍ କରିଥାଏ, ହେଲା, ବିମ୍ ଅଫ୍ ଲାଇଟ୍କୁ ଫୋକସ୍ କରିକି। ତ ଲେଜର ପ୍ରିଣ୍ଟର କାମ, ତ ସେଥିରେ ଆମେ କାହାକୁ ୟୁଜ୍ କରିଥାଏ, ଫଟୋ କପିଜ୍ ଫର୍ ଦ ପ୍ରିଣ୍ଟେଡ୍ ଟେକ୍ସଟ ଆଣ୍ଡ ଇମେଜ୍ ଅନ୍ ଦ ପେପର। ତ କାହାକୁ ୟୁଜ୍ କରାଯାଇଥାଏ, ଟୋନର୍କୁ ଆପଣଙ୍କର ୟୁଜ୍ କରାଯାଇଥାଏ ଆପଣଙ୍କର କେଉଁଠି, ଲେଜର ପ୍ରିଣ୍ଟରରେ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ ନେକ୍ସଟ କୋଶ୍ଚିନ୍, ଇନ୍ ଏମ୍ଏସ୍ ୱାର୍ଡ ଦ ୱାର୍ଡ ଡକୁମେଣ୍ଟ ଓରିଏଣ୍ଟେସନ୍ ଇଜ୍ ସେଟ୍ ଡ୍ୟାସ୍ ବାଇ ଡିଫଲ୍ଟ। ଏଇଟା ଆପଣଙ୍କର ଆସିଥିଲା କି ଆପଣଙ୍କର ଯେଉଁ ପିଓ ଆଣ୍ଡ ଜୁନିୟର ଆସିଷ୍ଟାନ୍ସ ଏକ୍ସାମ୍ରେ, ପିଓ ଆଣ୍ଡ ଜୁନିୟର ଆସିଷ୍ଟାନ୍ସ ଏକ୍ସାମ୍ରେ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଥିଲା କି ଆପଣ ଯେଉଁ ପିଓ କି ଜୁନିୟର ଆସିଷ୍ଟାନ୍ସ ଏକ୍ସାମ୍ କି ଆପଣଙ୍କର ଆର୍ଆଇ ଏଆର୍ଆଇ ଓମିନ୍ ଯେଉଁ ନାଇଁ ପିଓରେ ନୁହେଁ, ଏଇଟା ଆପଣ ଏଇ ଯେଉଁ କୋଶ୍ଚିନ୍ ଆସିଥିଲା ଆପଣଙ୍କର ଏଆର୍ଆଇ ଓମିନ୍ SFS ଏକ୍ସାମ୍ ଯେଉଁ ହେଇଥିଲା, ତ ସେଥିରେ ଆସିଥିଲା କି ପାୱାର ପଏଣ୍ଟର ଡକୁମେଣ୍ଟ ଓରିଏଣ୍ଟେସନ୍ ହେଉଛି କ'ଣ। ପାୱାର ପଏଣ୍ଟର ପାୱାର ପଏଣ୍ଟ ହେଉଛି ଲ୍ୟାଣ୍ଡସ୍କେପ୍, ଆଉ ଏମ୍ଏସ୍ ୱାର୍ଡ ହେଉଛି ପ୍ରୋଟେକ୍ଟ ମୋଡ଼। ତ ଏଇଟା ହେଉଛି ଦେଖନ୍ତୁ ଏମ୍ଏସ୍ ୱାର୍ଡ ଆମେ କାମ କରୁଛେ, ଏଇଟା ଯେଉଁ ରହୁଛି ଆପଣଙ୍କର ପ୍ରୋଟେକ୍ଟ ମୋଡ଼, ଏଇଟା ହେଉଛି ପାୱାର ପଏଣ୍ଟ ଆମେ କାମ କରୁଛେ, ତ ପାୱାର ପଏଣ୍ଟରେ ଏଇଟା ଯେଉଁ ରହୁଛି ଆପଣଙ୍କର ଲ୍ୟାଣ୍ଡସ୍କେପ୍ ମୋଡ଼। ତ ଏଇଟା ଆପଣ ଦୁଇଟା ଯାକ ଜିନିଷ ସବୁବେଳେ ମନେ ରଖିଥିବେ, ପ୍ରାୟତଃ ଏକ୍ସାମ୍ରେ କୋଶ୍ଚିନ୍ ଆସୁଛି, ତ ଅପସନ୍ ବି ହେଇଯିବ ପ୍ରୋଟେକ୍ଟ ମୋଡ଼, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଇନ୍ ପାୱାର ପଏଣ୍ଟ ହୁଇଚ୍ ଅଫ୍ ଦ ଫଲୋଇଂ ଭିୟୁ ୱିଲ୍ ଡିସପ୍ଲେ ଦ ଇଚ୍ ସ୍ଲାଇଡ୍ ଆଟ୍ ଦ ଟପ୍ ଅଫ୍ ଦ ପେଜ୍ ୱେୟାର୍ ୟୁ କ୍ୟାନ୍ ଆଡ୍ ଏ ସ୍ପିକର୍ ନୋଟ୍। ଦେଖନ୍ତୁ ଏଇଟା ହେଉଛି କି ଆପଣଙ୍କର ପାୱାର ପଏଣ୍ଟ, ତ ପାୱାର ପଏଣ୍ଟରେ ଆପଣ କ'ଣ କରୁଛନ୍ତି କି କେଉଁ ଭିୟୁ ଅଣ୍ଡରକୁ ଗଲେ ଆପଣ ଫାର୍ଷ୍ଟ କ'ଣ କରିବେ କି ଏ ସ୍ଲାଇଡ୍ଟା ଟପ୍ରେ ରହିବ, ତା ତଳେ ଆମେ କିଛି ସ୍ପିକର୍ ନୋଟ୍କୁ ଆଡ୍ କରିପାରିବା। ତ ଆପଣମାନେ ନର୍ମାଲ ନୋଟ୍ ଦେଖିଲେ ଆଉଟଲାଇନ୍ ଭିୟୁ, ଦେଖନ୍ତୁ ଏ ଜାଗାରେ ଆମେ କିଛି ଆଉଟଲାଇନ୍ ଦେବ, ଆଉଟଲାଇନ୍ ଭିୟୁରେ ବି ନାହିଁ, ସ୍ଲାଇଡ୍ ସଟର ଭିୟୁରେ ଆପଣଙ୍କ ଥମ୍ନେଲ୍ ଟାଇପ୍ ରହିବ, କିନ୍ତୁ ନୋଟ୍ ପେଜ୍ ରହିଲେ ଏ ଜାଗାରେ ଆପଣଙ୍କର ନୋଟ୍ ପେଜ୍ ଯେଉଁ ସ୍ଲାଇଡ୍ଟା ଟପ୍ରେ ରହିବ ଏବଂ ଏ ଜାଗାରେ କିଛି ଆମେ ନୋଟ୍ ସ୍ପିକର୍ ନୋଟ୍କୁ ଆଡ୍ କରିପାରିବା। ତ ଅପସନ୍ ଆଧିରେ କେଉଁଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ଦେଖନ୍ତୁ, କି ଆର୍ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ନୋଟ୍ ପେଜ୍ ଭିୟୁ, ଯେଉଁଟାକି ରହୁଛି ଆପଣଙ୍କର ଅପସନ୍ ଏ ହେଇଯିବ ଏହାର ରାଇଟ୍। ତ ଆମେ ନୋଟ୍ ପେଜ୍ ଭିୟୁ ଅଣ୍ଡର୍ ଆସିଲେ ନା, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କ ନୋଟ୍ ପେଜ୍ ଭିୟୁ, ତ ନୋଟ୍ ପେଜ୍ ଭିୟୁ ହେଲେ କେଉଁଟା ହେଇଯାଉଛି ଆପଣଙ୍କର ନା ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଭ୍ରି ୱେବ୍ ପେଜ୍ ହାଜ୍ ଏ ୟୁନିକ୍ ଆଡ୍ରେସ୍ ଇଜ୍ କଲ୍ ଡ୍ୟାସ୍। ତ ପ୍ରତ୍ୟେକ ୱେବ୍ ପେଜ୍ରେ ଗୋଟେ ଆପଣଙ୍କର ୟୁନିକ୍ ଆଡ୍ରେସ୍ ଥାଏ, ତାକୁ ଆମେ କ'ଣ କହିଥାଉ? ଦେଖନ୍ତୁ ପ୍ରତ୍ୟେକ ୱେବ୍ ପେଜ୍ରେ ଗୋଟେ ୟୁନିକ୍ ଆଡ୍ରେସ୍ ଥାଏ, ତାକୁ ଆମେ କ'ଣ କହିଥାଉ? HTTP କହୁଛେ, DNS କହୁଛେ, IMP କହୁଛେ, URL କହୁଛେ। URL କହୁଛେ, URLର ଫୁଲ୍ ଫର୍ମ କ'ଣ? କାରଣ ଆଭରିଏସନ୍ ରିଲେଟେଡ୍ ଆମେ ଡିସ୍କସନ୍ କରୁଛନ୍ତି, URLର ଫୁଲ୍ ଫର୍ମ ହେଉଛି କ'ଣ? URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଏଇଟା ହେଉଛି ଆପଣଙ୍କର ୟୁନିଫର୍ମ ରିସୋର୍ସ ଲୋକେଟର, URL ଫୁଲ୍ ଫର୍ମ। HTTPର ଫୁଲ୍ ଫର୍ମ ହେଉଛି କ'ଣ ଆପଣଙ୍କର? ହାଇପର୍ଟେକ୍ସଟ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ହେଲା, ଏଇଟା ହେଉଛି ଆପଣଙ୍କର HTTPର ଫୁଲ୍ ଫର୍ମ। ଆଉ DNSର ଫୁଲ୍ ଫର୍ମ ହେଉଛି କ'ଣ? ଏଇଟା ହେଉଛି ଡୋମେନ୍ ନେମ୍ ସିଷ୍ଟମ। DNS ରହୁଛି ଡୋମେନ୍ ନେମ୍ ସିଷ୍ଟମ, ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ କଣ୍ଟେଣ୍ଟ ଫର୍ମାଟିଂ ଆଣ୍ଡ ଡିଜାଇନିଂ ଏଲିମେଣ୍ଟ କମନ୍ ଟୁ ଏଭ୍ରି ସ୍ଲାଇଡ୍ ଇନ୍ ଦ ପ୍ରେଜେଣ୍ଟେସନ୍। ତ ଏ ଜାଗାରେ ଦେଇଛି କି ଡ୍ୟାସ୍ କଣ୍ଟେଣ୍ଟ ଫର୍ମାଟିଂ ଆଣ୍ଡ ଡିଜାଇନିଂ ଏଲିମେଣ୍ଟ କମନ୍ ଟୁ ଏଭ୍ରି ସ୍ଲାଇଡ୍। ତ ଯେହେତୁ ଆପଣଙ୍କର ପ୍ରତ୍ୟେକ ସ୍ଲାଇଡ୍ରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ସେମ୍ ଡିଜାଇନ୍ ବା ସେମ୍ ଫର୍ମାଟ୍ ରଖିବାକୁ ଚାହୁଁଛନ୍ତି, ତ ଯେଉଁଟାକି ଆପଣ ମାଷ୍ଟର ସ୍ଲାଇଡ୍ରେ ହିଁ କରିପାରିବେ। ତ ଫାର୍ଷ୍ଟ ଯିବେ ଆପଣଙ୍କର ପାୱାର ପଏଣ୍ଟକୁ ଯିବେ, ତ ପାୱାର ପଏଣ୍ଟରେ ଆପଣମାନେ ଯେଉଁ ରହିଲେ କି ଡିଜାଇନ୍କୁ ଯାଇକି, ସରି ଏ ଯାହା ଟିକେ ଭୁଲ କଲି କି, ଏ ଜାଗାରେ ଦେଖନ୍ତୁ କି ଆପଣଙ୍କର ରିଭ୍ୟୁ ଭ୍ୟୁ ଦେନ୍ ଆପଣଙ୍କର ଭ୍ୟୁ ଆସିଲା। ଏ ଜାଗାରେ ଆପଣ ଯେଉଁ ରହିଲେ କି ସ୍ଲାଇଡ୍ ମାଷ୍ଟର ଉପରେ କ୍ଲିକ୍ କରିବେ, ତ ଆପଣ ଯେଉଁ ଚୁଜ୍ କରିବେ ସେଇ ଆକର୍ଡିଂ ଟୁ ଆପଣଙ୍କ ସବୁ ରହିବ। ତ ଏଇଟା ରହୁଛି ଆପଣଙ୍କ ସ୍ଲାଇଡ୍ ମାଷ୍ଟର, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଇନ୍ ଏମ୍ଏସ୍ ଏକ୍ସେଲ୍ ଡ୍ୟାସ୍ ଚାର୍ଟ ଇଜ୍ ୟୁଜ୍ ଟୁ ସୋ ଦ ଟ୍ରେଣ୍ଡସ୍ ଓଭର ଟାଇମ୍ ଅର୍ କାଟାଗୋରୀ। ତ ଟାଇମ୍ ଓଭର କାଟାଗୋରୀ ଦେଖିବା ପାଇଁ ଆପଣ କାହାକୁ ୟୁଜ୍ କରିଥାନ୍ତି, ଇଏ ଆପଣଙ୍କର ଲାଇନ୍ ଚାର୍ଟକୁ ଆମେ ୟୁଜ୍ କରିଥାଉ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍, ଦ
ଯେଉଁ ରହିଲା ଆପଣ ଡିଫଲ୍ଟ ୱେବ୍ ବ୍ରାଉଜର୍ ରହିଲା ୱିଣ୍ଡୋଜ୍ 10ରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ର ଡିଫଲ୍ଟ ବ୍ରାଉଜର୍ କେଉଁଟା ଆପଣଙ୍କର ଏଜ୍ ହେଉଛି ଆପଣଙ୍କର ଡିଫଲ୍ଟ ବ୍ରାଉଜର୍ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ନା କି ଫାୟାରଫକ୍ସ ନା କି କ୍ରୋମ୍ ନା କି ଡବ୍ଲୁ ତ ଏଇଟା ହେଉଛି ଆପଣଙ୍କର ଏଜ୍ ଦେଖନ୍ତୁ ଏଇଟା ଯେଉଁ ମୋର ଏ ଯେଉଁ ଫାଇଲ୍ଟା ବର୍ତ୍ତମାନ ଓପନ୍ ହେଇଛି ନା ଏଇଟା ହେଉଛି ଏଜ୍ରେ ହିଁ ମୋର ଓପନ୍ ହେଇଛି ଏଇଟା ହେଉଛି ଦେଖନ୍ତୁ ଏଜ୍ ଏଇ ଯେଉଁ ସେ ବର୍ତ୍ତମାନ ଓପନ୍ ହେଲା ଇଏ ରହୁଛି ଆପଣଙ୍କର ଏଜ୍ ହେଲା ତାପରେ ଦେଖିବେ ନେକ୍ସଟ କୋଶ୍ଚିନ୍ ଦ ରନ୍ କମାଣ୍ଡ ୟୁଜ୍ ଟୁ ଓପନ୍ ଦ ଇଣ୍ଟରନେଟ୍ ଏକ୍ସପ୍ଲୋରର ଇନ୍ ୱିଣ୍ଡୋଜ୍ ଇଜ୍ ଡ୍ୟାସ୍ ତ ଏଇ ଯେଉଁ ରନ୍ କମାଣ୍ଡ ଆପଣଙ୍କର ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରାଯାଇଥାଏ ରନ୍ କମାଣ୍ଡରେ ଆମେ କାହାକୁ କମାଣ୍ଡ ଦେଲେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆପଣଙ୍କର ଓପନ୍ ରହିବ ଯେଉଁଟାକି ରହୁଛି ଆପଣଙ୍କର ଆଇ ଏକ୍ସପ୍ଲୋରର ଏ ଜାଗାରେ ଆପଣଙ୍କର ରନ୍ କମାଣ୍ଡ ଉପରେ କ୍ଲିକ୍ କରିବେ ଆଇ ଏକ୍ସପ୍ଲୋରର ଉପରେ ଏ ଯାହା ଲେଖିବେ କି ଆଇ ଏକ୍ସପ୍ଲୋରର ତାହେଲେ ଆପଣଙ୍କର ଦେଖନ୍ତୁ ଏଇ ଜାଗା ତ ମେ ବି ସପୋର୍ଟ ନ ନେଇପାରେ କି ଆପଣଙ୍କର ଏକ୍ସପ୍ଲୋରର ତ ଆଇ ଏକ୍ସପ୍ଲୋରର ଏଇ ଜାଗା ନେଲେ ଆପଣଙ୍କର ଇଣ୍ଟରନେଟ୍ ଏକ୍ସପ୍ଲୋରର୍ଟା ଓପନ୍ ହୋଇଥିବ ଯେହେତୁ ଏହାର ବର୍ତ୍ତମାନ କ'ଣ ହୋଇଗଲାଣି କି ଏଜ୍ ରହୁଛି ତ ଏଜ୍ ହିଁ ଓପନ୍ ରହୁଛି କିନ୍ତୁ ଆପଣ ଯେତେବେଳେ ଆଗରୁ ରନ୍ କମାଣ୍ଡରେ ଆଇ ଏକ୍ସପ୍ଲୋରର ଏଣ୍ଟର୍ କରିବେ ତ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ହିଁ ଆପଣଙ୍କର ଓପନ୍ ରହିବ ଆଜି ଦେଖିବା କି ଲାଷ୍ଟ କ୍ୱେଶ୍ଚନ୍ ହ୍ୱିଚ୍ ଅପ୍ସନ୍ ଇନ୍ ମାଇକ୍ରୋସଫ୍ଟ ୱାର୍ଡ ଏନେବଲ୍ ୟୁ ଟୁ ସେଟ୍ ଅପ୍ ନ୍ୟୁଜ୍ ପେପର୍ ଲାଇକ୍ ନ୍ୟୁଜ୍ ପେପର୍ ଇଫେକ୍ଟ ଆପଣଙ୍କର କେଉଁ ଅପ୍ସନ୍ ଦେଖିବାକୁ ମିଳିଥାଏ ତ ଏଇଟା ରହୁଛି ଆପଣଙ୍କର ଏମ୍ ଏସ୍ ୱାର୍ଡ ତ ଏମ୍ ଏସ୍ ୱାର୍ଡରେ ଯେତେବେଳେ ଆପଣମାନେ ଲେଆଉଟ୍ ଅପ୍ସନ୍ ବୁଝିବେ ଲେଆଉଟ୍ ଅପ୍ସନ୍ ଫାର୍ଷ୍ଟ ଆକୁ ସିଲେକ୍ଟ କରିବେ ମୁଁ ଆପଣ ଦେଖେଇ ରଖୁଛି ଯେଉଁ ନ୍ୟୁଜ୍ ପେପର୍ ଆପଣଙ୍କ କଲମ୍ ସିଷ୍ଟମ୍ ଆସିଥାଏ ନା ତ ସିଲେକ୍ଟ କଲି ଏଇ ଚାରିଟାକୁ ସପୋଜ୍ ଅଲମୋଷ୍ଟ ସିଲେକ୍ଟ କରିଦେଲେ ସିଲେକ୍ଟ କଲି ଏ ଜାଗାରେ କଲମ ଅପସନକୁ ଆସିବେ 1, 2, 3 ତ ଆପଣ କେତେଟା କଲମ ଦରକାର ମୁଁ ତିନିଟା କଲମ ଚୁଜ୍ କରିଛି ତ ସେଇ ହିସାବରେ ଦେଖନ୍ତୁ ଏ ଜାଗାରେ ଆପଣଙ୍କର ତିନିଟା କଲମ ହିସାବରେ ଡାଟା ଆପଣଙ୍କର ଆସିଯାଉଛି ହେଲ୍ ତ ଏଇ ଟାଇପ୍ରେ ଆମେ କ'ଣ କହୁଛେ କି ନ୍ୟୁଜ୍ ପେପର ଡିଜାଇନ୍ ଆପଣ କେଉଁଠି ଦେଖାଯାଇଥାଏ ଗୋଟେ ଆପଣଙ୍କୁ ହେଉଛି କଲମ ସେକ୍ସନରେ ଦେଖିବାକୁ ମିଳିଥାଏ ତ କଲମ ସେକ୍ସନ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ତ ଇଏ ଥିଲା ଆପଣଙ୍କ ପାଇଁ ଓଭରାଲି 25 କୋଶ୍ଚିନ୍ ଆଇ ହୋପ୍ ଆପଣ 25 କୋଶ୍ଚିନ୍ ଡିଟେଲ୍ସ ବୁଝିପାରିଥିବେ ଯଦି କେଉଁ କୋଶ୍ଚିନ୍ କିଛି ଡାଉଟ୍ ରହିଛି ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ ତାପରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଆଉ ଏହାର PDF ଆପଣ କହି ରଖିଲେ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ICSTF ସର୍ଚ୍ଚ କରନ୍ତୁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ଏହାର PDF ସେ ଜାଗାରେ ପାଇପାରିବେ ଧନ୍ୟବାଦ।